ଗୋଟେ ଚାଷ ଯଦି ଆପଣଙ୍କର ଡେଭଲପ୍ ହେଇଥିବ ପଞ୍ଜାବ ହରିୟାଣା ଭଳିଆ ତାହେଲେ ଆପଣ ପୁରା ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ତି ତାହେଲେ ସେଠି ମଧ୍ୟ ଏକ ପ୍ରକାର ନିଯୁକ୍ତି ସୃଷ୍ଟି ହୋଇପାରିବ ଆପଣଙ୍କର ଯଦି ମାର୍କେଟ ଲିଙ୍କେଜ୍ ଥିବ ମାନେ କ୍ୟାସ୍ କ୍ରପ୍ ହେଉ କି ଯାହା ବି ହେଉ ଆପଣ ଉତ୍ପାଦନ କରୁଛନ୍ତି ଏବଂ ତାକୁ ମାର୍କେଟରେ ଯାଇ ସାଙ୍ଗେ ସାଙ୍ଗେ ଆପଣ ବିକ୍ରି କରିପାରୁଛନ୍ତି কাংকি নাচি যা উৎপাদন কৰে সেইটো ঘৰে ৰখা কৰেনি ঘৰে ৰব ন খে পচি যাব তুমি চাছী যদি যা উৎপাদন কলা কোবি হ'ব বাইণ হ'ব বিলাতি বাইন জাবি হ'ল আলু হ' ত যদি সিঙে চাঙে বিক্ৰি কৰি দে পাৰিলা ত'লে সেই লাভৱান হ'ব বা যদি পদৰ দিন কৰো সুবিধা থকা দৰকাৰ আজি এই চৰকাৰক আপোনাৰ দেখিব କୌଣସି ଥିରେ ପଚିଶ ବର୍ଷ ଭିତରେ କୌଣସି ଟିକେ ହେଲେ ବି ସୁବିଧା କରିନି ଆପଣ କହିଲେ ଆପଣ ଯଦି ଆଜି ଦୁଇ ଗୁଣ୍ଠୁ ବାଇଗଣ କରୁଛନ୍ତି ଏବଂ ସେଥିରୁ ଦୁଇ ଟକେଇ ବାଇଗଣ ବାହାରିଲା କି ପାଞ୍ଚ ଟକେ ଟୁଇଣ୍ଟାଲ ବାଇଗଣ ବାହାରିଲା କି ବିଲାତି ବାଇଗଣ ଆପଣ ଦୁଇ ଏକର ଜମିରେ କରିଛନ୍ତି କେଉଁଠି ରଖିବେ ସେଇ ବିଲାତି ବାଇଗଣ অন্য়াজন কৰ্যাওঁ কাই সব আছে আম ৰাজ কোন আলু হও নিজ হ' নে কাই লোক এটা কৰিব আগ্ৰহ প্ৰকাশ কৰোঁ কাংকি নকিব ତାକୁ ଆଜିକାଲି ତ ଆଉ ଚାଳ ଘର ନାହିଁ ସବୁ ପକ୍କାଘର ହୋଇଗଲାଣି ବହୁତ ଜାଗାରେ ପକ୍କା ଘରେ ସେ ଆଳୁକୁ ରଖିଲେ ପିଆଜ ରଖିଲେ ପଚିଯିବ ରହିବନି ଗୋଟେ ଆଗେ ସିନା ମାଟି ଘର ଥିଲା ମାଣ୍ଟୁ ଥିଲା ସବୁ କରୁଥିଲେ ବର୍ତ୍ତମାନ ସେଥିପାଇଁ ଗୋଟେ କୋଲ୍ଡ ଷ୍ଟୋର ଦରକାର ଆଜ୍ଞା ପଶ୍ଚିମବଙ୍ଗରେ ଏତେ କୋଲ୍ଡ ଷ୍ଟୋର ଆଳୁ ସେ ସବୁଆଡ଼େ ବିକୁଛନ୍ତି ଆନ୍ଧ୍ରପ୍ରଦେଶରେ କୋଲ୍ଡ ଷ୍ଟୋର ମାଛଠୁ ଆରମ୍ଭ କରି ପରିବା ସାଙ୍ଗେ ବିକୁଛନ୍ତି ରାଞ୍ଚି ବି ଦେଖନ୍ତୁ ବାଙ୍ଗାଲୋରରୁ ଆସୁଛି ପରିବା ନାସିକରୁ ପିଆଜ ଆସୁଛି ଆପଣ ଦେଖନ୍ତୁ ଆମର ଗୋଟିଏ

आम्ही एटी होऊन की पंजाब भेळा चास होऊन मध्यप्रदेश आहे मी देखि आखी खशीगला जोभळी भारत सीची मु ट्रेन आसला बेळिकरी मुंबईशन हुंतेने आम्ही टिके देखत किंवा ओडीशा किती नाही आम्ही देखतो कळ कारखाना କଳକାରଖାନା ଗୋଟେ ସହଜ କଥା ନୁହେଁ କିନ୍ତୁ ଶହେ ଟଙ୍କା କି ଦୁଇଶହ ଟଙ୍କା କି ଦୁଇ ହଜାର ଟଙ୍କାରେ କଳକାରଖାନା ହୁଏନି ଆଜ୍ଞା ଲକ୍ଷ ଲକ୍ଷ କୋଟି ଟଙ୍କା ତା ଦେହରେ ଇନଭେଷ୍ଟ କରିବାକୁ ପଡ଼େ ଆପଣ ଯଦି ବିନିଯୋଗ କରିବ ଯିଏ ଇନଭେଷ୍ଟ କରିବ କିନ୍ତୁ ଦେଖିବ ନା ସେଠିକାର ପରିବେଶ କେମିତି ଅଛି ଆପଣ ଯଦି ସିଏ ଇନଭେଷ୍ଟ କରିବ ବୋଲି ତାକୁ ପାଞ୍ଚଟା କ୍ଲିୟରାନ୍ସ ଦେବା ପାଇଁ ଆପଣ ଯଦି ପାଞ୍ଚ ମାସ ଦୌଡ଼େଇଲେ ବର୍ଷେ ଦୌଡ଼େଇଲେ ସିଏ କହିବ ନମସ୍କାର ମୁଁ ଏଠିକି ଯିବା ଦରକାର ନାହିଁ ଆଜିକାଲି କମ୍ପିଟେଟିଭ୍ ଯୁଗ ଆପଣ ଯଦି ଏଇଠି ତାଙ୍କୁ ପଚାଶ ଥର ଦୌଡ଼ଉଛନ୍ତି ସେ ତାମିଲନାଡ଼ୁ ପଳାଇବେ ସେ କର୍ଣ୍ଣାଟକ ପଳାଇବେ ସେ ହାଇଦ୍ରାବାଦ ପଳାଇବେ ଜାଗା ଅଭାବ ନାହିଁ କେଉଁ ସମୟରେ ଥିଲା ଯେ ସେ ଏଇଠିକି ନ ଆସିଲେ ନଚଳୁଥିଲା ବା ଆପଣ ଭାବି ଦେଉଥିଲେ ଯେ ଓଡ଼ିଶା ନ ଆସିଲେ ହେବନି କେହି ଆସିନାହାନ୍ତି ସେଇଥିଲାଗି ଓଡ଼ିଶାରେ ସବୁପ୍ରକାର ଖଣିଜ ସମ୍ପଦ ଥାଇକିରି ଆମେ କ'ଣ ତାର ଭ୍ୟାଲ୍ୟୁ ଆଡ଼ିସନ୍ କିଛି କରିପାରୁଛୁ

নিযুক্তি সৃষ্টি করা পালানি এবং যাই দাদন খটিবা খুলে কতবে সব হই ফেললে কত অত্যাচার শিকার হলে ভিডিও জাহির করলে এমতি অনেক কথা দেখি চন্তি কিন্তু বিজেপি সরকার যেহেতু 12 তারিখ রে মুখ্যমন্ত্রী শপথ নেবে এ কমসে কম এ সমস্যা দূরীভূত আমি যে দেখিবা যুবক কো ফোকাস করা যাই কো ফোকাস করা কো ফোকাস করা কো ফোকাস করা ইয়ে সমস্যা দূরীভূত হব ওশার ନାହିଁ ଯଦି ଆପଣ ଆଶା କରୁଥାନ୍ତି ଏ ସରକାର ନୂଆ ସରକାର ଆସୁ ଆସୁ ବର୍ଷକ ଭିତରେ ଏ ଯେତେ ଗୁଡ଼ିକ ସମସ୍ୟା ଆପଣ କହିଲେ ସେ ସବୁ ଗୁଡ଼ିକ ସମାଧାନ ହେଇଯିବ ତାପରେ ଲୋକ ଆଉ କେହି କୁଆଡ଼େ ଯିବେନି ଏ ପ୍ରକାର ଆଶା କରିବା ବୃଥା ମୁଁ ଆପଣଙ୍କ ମୂଳରୁ ଯାହା କହିଲି ଯେ ଡେଭଲପମେଣ୍ଟ ବା କଳକାରଖାନା କରିବା କି ଚାଷ ଉନ୍ନତ ଉନ୍ନତ ଚାଷ କରିବା ଇଏ ସବୁ ଚବିଶ ଘଣ୍ଟାର ଦୁଇମାସର କାମ ନୁହେଁ ଆପଣ ଗୋଟେ ସୁଇଚ୍ ମାରିଦେବ ସବୁ ହେଇଯିବ ଏମିତି ହେଇପାରିବନି ଆପଣ ଗୋଟେ ରୀତିମତ সেই কাম কৰিব লক্ষ্য কলে তোৰ কিছু ফল মিল বেছ সময় আপোনাৰ এইভি কিছু কৰি পাৰিব নেকি হঠাৎ যাব যাকশাৰো আন খটিয় যাব নেকি দাঁদন খটিয় ন যি এই কণ কাম অঁ এই কণ নীতিদিনি কাম পাই যাওঁ মূল্য কাম যা ক'ত ডেলি ৱেজ দিনমজুৰিয়া কাম পাই যাওঁ তুমি ଯେତେ ଲୋକ ଦାଦନକୁ ଯାଉଛନ୍ତି ସେଥିରୁ ନାଇଣ୍ଟି ନାଇନ୍ କି ନାଇଣ୍ଟି ଏଇଟ୍ ପରସେଣ୍ଟ ଲୋକ ସମାଧାନ କରିବେ ସମାଧାନର ଏକମାତ୍ର ବାଟ ହେଉଛି ଯେଉଁ ସରକାର ଆସିବ ତାଙ୍କର ଏକମାତ୍ର କାମ ହେଉଛି ଅତି ଯେତେ ଶୀଘ୍ର ସମ୍ଭବ ଯାହା ଯାହା କରିବା କଥା ଲୋକଙ୍କର ସୁବିଧା ପାଇଁ ଲୋକଙ୍କର ଏନଗେଜମେଣ୍ଟ ପାଇଁ ଲୋକ ଦୁଇ ପଇସା ଯେମିତି ରୋଜଗାର କରିବେ ইয়াকো তুরন্ত কার্যকারি করিয়া পড়িবো দেখন্তু ডেভেলপমেন্ট কাম ওপই আপন তুরন্ত করিয়া পড়িবো অলস স্বামীতা থরে দেখেলে চলিবনি এবং অতি সচত যদি আপনক আমা ভিডিওটি ভাল লাগিলা তেবে আমা চ্যানেল কো লাইক শেয়ার অ সাবস্ক্রাইব করিবা কো জমা ভি বুলন্ত নাহি